ମା' ମାନେ ମନେ ରଖନ୍ତୁ ଚୁଡ଼ି ବିଷୟରେ 4ଟି କଥା ମାନିଲେ ନିଶ୍ଚିତ ମଙ୍ଗଳ ହେବ। ଜାଣିବା ଆଗରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଲାଇକ୍ ବଟନଟାକୁ ଚିପି ଦିଅନ୍ତୁ। ମା' ମାନେ ଆଗରେ ତ କାଞ୍ଚରା ମାନେ ଗାଁ ଗାଁ ବୁଲିକି ଚୁଡ଼ି ବିକୁଥିଲେ, ହେଲେ ଆଜିକାଲି ତ ଆମେ ନିଜେ ଯାଇକି ଚୁଡ଼ି ନେଇକି ଆସିକି ନିଜେ ପିନ୍ଧୁଛେ। ହେଲେ ଚୁଡ଼ି ପିନ୍ଧିବା ଆଗରୁ ଆମେ 4ଟି କଥା ଉପରେ ଧ୍ୟାନ ଦେବା ଉଚିତ। ପ୍ରଥମ କଥାଟି ହେଲା, ଆମେ ଚୁଡ଼ି ପିନ୍ଧିବା ସମୟରେ କୌଣସି ହାତକୁ ଖାଲି ରଖି ଚୁଡ଼ି ପିନ୍ଧିବା ଉଚିତ ନୁହଁ। କୌଣସି ଗୋଟାଏ ଚୁଡ଼ି ହାତରେ ରଖିଥିବା ନିହାତି ଉଚିତ। ଦ୍ୱିତୀୟ କଥାଟି ହେଲା, ଚୁଡ଼ି ପିନ୍ଧିବା ସମୟରେ ଓଢ଼ଣା ମୁଣ୍ଡରେ ଦେଇଥିବା ଉଚିତ। ତୃତୀୟ କଥାଟି ହେଲା, ଚୁଡ଼ି କେବେ ବି ସମାନ ସଂଖ୍ୟକ ହାତରେ ପିନ୍ଧିବେ ନାହିଁ। ଏବଂ ଚତୁର୍ଥ କଥାଟି ହେଲା, ପୁରୁଣା ଚୁଡ଼ିକୁ ଏପଟ ସେପଟ ଜାଗାରେ ଫିଙ୍ଗିବେ ନାହିଁ। କୌଣସି ଗୋଟେ ଭଲ ଜାଗା ଦେଖିକି ରଖିବେ, ନହେଲେ